Hi friends, good evening. Happy Dhanteras to all of you. Have a safe Diwali. Happy Diwali. So friends, today Dhanteras evening 6:30. Alani, yankar 6 o'clock re. Our meeting thala up to 6:30. So abe 6:30 re bahar hochu. Itte raatri re kebe Dhanteras pa yame jayne sabre 5 o'clock kade jao. Kana Dhanteras re bahut rush thay dukan. So aaj COVID re dekhiya kete kon busy rahochi. Hopefully, ଏତେ busy ରହିବନି still ଆମେ ଯାଉଛୁ କାରଣ 8ଟା ବେଳେ ଦୋକାନ ବନ୍ଦ ହବ ବଟ ସେମାନେ କହନ୍ତି 8ଟା ବେଳେ ବାକି ସେମାନେ ମିଡନାଇଟ୍ ଯାଏ ତାଙ୍କର ଦୋକାନ ଖୋଲା ଥାଏ ଧନତେରସ ଚାଲ ଯାଇ ସେଠି ଦେଖିବା ଆଜି କ'ଣ ପରିସ୍ଥିତି ଫ୍ରେଣ୍ଡସ୍ ଆଫ୍ଟର ୱାନ୍ ଆୱାର ଡ୍ରାଇଭ୍ ଆମେ ପହଞ୍ଚିଗଲୁ ମଲାନୀ ଜୁଏଲର୍ସରେ ଦେଖିପାରୁଥିବେ ଏଠି ପାଖାପାଖି ସବୁଯାକ ସୁନା ଦୋକାନ ଏଇ ପାଖରେ ଅଛି ଗୋବିନ୍ଦଜୀ ଜୁଏଲର୍ସ ତିଲକ ଜୁଏଲର୍ସ ବଟ୍ ଆମେ ମଲାନୀ ଜୁଏଲର୍ସର ରେଗୁଲାର କଷ୍ଟମର ଆମର ଡିସ୍କାଉଣ୍ଟ ବି ଏଇଠୁ ମିଳେ ବାପରେ କାଫି ଭିଡ଼ ଅଛି ତ ଈଶା ଆଉ ଇଏ ଗାଡ଼ି ଭିତରେ ରହିବେ କାହିଁକିନା ମୁଁ ଈଶାକୁ ଏକ୍ସପୋଜ୍ କରିବାକୁ ଚାହୁଁନି କ୍ରାଉଡ଼େଡ଼ ଏରିଆରେ ତ ଚାଲନ୍ତୁ ମୁଁ ଏକଲା ଯାଉଛି So you are saying waiting is 1 hour? Yes. Oh my god. ତ ଫ୍ରେଣ୍ଡସ୍ ଏଇ ଯେଉଁ ଲୋକ ୱେଟ୍ କରିଛନ୍ତି ସେମାନେ ସନ୍ଧ୍ୟା 5ଟାରୁ ୱେଟ୍ କଲେଣି ତାଙ୍କର ନମ୍ବର ଆସିନି ଆହୁରି 1 hour କହୁଛି ତ ଆହୁରି ଲୋକ ବାହାରେ ଠିଆ ହେଇଛନ୍ତି ତ ଆମର ୱେଟିଂ କେତେବେଳେ ଆସିବ ଜଣା ବି ନାହିଁ ସୋ ଆଇ ଡୋଣ୍ଟ ଥିଙ୍କ୍ ଇଟ୍ ୱିଲ୍ ବି ୱାଇଜର୍ ଟୁ ୱେଟ୍ ହିୟର୍ ସୋ ଆଇ ଥିଙ୍କ୍ ଆଇ ୱିଲ୍ ଗୋ ବଟ୍ ଷ୍ଟିଲ୍ ମୁଁ ତାଙ୍କୁ ପଚାରିନିଏ କେତେ ସମୟ ଲାଗୁଛି କ'ଣ ଲାଗୁଛି କାହିଁକିନା ସେମାନେ କହୁଛନ୍ତି କି ମିଡନାଇଟ୍ ଯାଏ ଲାଇନ୍ ଅଛି ଅଲରେଡ଼ି ବହୁତ କଷ୍ଟମର୍ସ ଅଛନ୍ତି ପୁଣି କୋଭିଡ଼ ଅଛି ତ ଦେଖି ଚାହିଁକି ନେଉଛନ୍ତି ଦେଖାଯାଉ କାହିଁକିନା ୱାନ୍ ୱାନ୍ ନେଉଛନ୍ତି ନା ହାଇ ଫ୍ରେଣ୍ଡସ୍ ଏବେକା ଆମେ ନମ୍ବର କରିବାକୁ ଆସିଛୁ ଅବିକା ତଥାପି 1 hour ପାଖାପାଖି ଲାଗିବ ମିଡନାଇଟ୍ ଯାଏ ଲାଇନ୍ ଅଛି ଦେଖାଯାଉ ଯେ କେତେ ରାତି ହେଉଛି ଏଇଠି ସୁନା କିଣିବା ପାଇଁକା ସୋ ଫ୍ରେଣ୍ଡସ୍ ସେମାନେ କହୁଛନ୍ତି କି ମିନିମମ୍ ୱେଟିଂ ପିରିୟଡ଼ ହେଉଛି 30-40 minutes ଇଟ୍ ୱିଲ୍ ଏକ୍ସଟେଣ୍ଡ ଅପ୍ ଟୁ 2-3 hours ବଟ୍ ଲାଇନ୍ ୱିଲ୍ ବି ଦେୟାର ଅଣ୍ଟିଲ୍ ମିଡ୍ ନାଇଟ୍ ସୋ ନୋ ସିଓରିଟି ୱି କ୍ୟାନ୍ ବାଏ ଅର୍ ନଟ୍ ସୋ ଆଇ ଥିଙ୍କ୍ ଆଇ ୱିଲ୍ ଗୋ କିଛି କଥା ନାହିଁ ମଣ୍ଡେରେ ପୁଣି ଆସିକିନା ନେଇଯିବି ସେତେବେଳେ ଏତେ ଭିଡ଼ ବି ନଥିବ ଆଉ ଆରାମସେ ବାଛି ବି ପାରିବ ଯାହା ନେବାର ଥିବ ଫ୍ରେଣ୍ଡସ୍ ଆମେ ମଲାନୀ ଜୁଏଲର୍ସ ଆସିଥିଲୁ ଦେଖିପାରୁଥିବେ ବାକି କାଫି ଭିଡ଼ ଏବେ ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି ମାନେ କରୋନାର ଇଫେକ୍ଟ ହିଁ ନାହିଁ ଏଠି ଲୋକ ମିଡ଼ନାଇଟ୍ ଯାଇ ୱେଟ୍ କରିବେ ବୋଲି ଭାବିଛନ୍ତି ବଟ୍ ମୋର ପେସେନ୍ସ ନାହିଁ ମୁଁ ଫେରି ଯାଉଛି ମେ ବି ମଣ୍ଡେ ଦିନ ଆସିକି କିଣିକି ନେବି ଈଶା ପାଇଁ ଗୋଟେ ସୁନା କିଣିବାର ଥିଲା ତ ମୁଁ ଏବେ ଚାଲି ଚାଲି ପାର୍କିଂକୁ ଯାଉଛି ତ ଫ୍ରେଣ୍ଡସ୍ ମୁଁ କିଛି ପୂର୍ବ ବର୍ଷର ଫଟୋଜ୍ ଆପଣଙ୍କ ସହିତ ସେୟାର କରୁଛି ମଲାନୀ ଜୁଏଲର୍ସର ଆପଣ ଦେଖନ୍ତି ମୋର ସାଙ୍ଗ ଏଠିକାର ଆର୍କାନସାସ୍ ବୋଲି ଗୋଟେ ଷ୍ଟେଟ୍ ଅଛି ସେଇଠି ରହୁଥିଲା ତ ଡାଲାସ୍ ଆସେ ବୁଲିବାକୁ ଆଉ ଗୋଟେ କଥା ଆପଣଙ୍କୁ ସେୟାର କରୁଛି କି ଆପଣ ଯଦି ସୁନା ରିଏଲି କିଣିବାକୁ ଚାହୁଁଛନ୍ତି ତ ୟୁଏସ୍ରେ କିଣନ୍ତୁ ଇଣ୍ଡିଆ ଅପେକ୍ଷା ବିକଜ୍ ୟୁଏସ୍ରେ କାଫି ଶସ୍ତା ଆସୁଛି ଇଣ୍ଡିଆ ଅପେକ୍ଷା ସୋ ଫ୍ରେଣ୍ଡସ୍ ଏଠି ଆପଣ ଦେଖିପାରୁଥିବେ 22 carat ଗୋଲ୍ଡକୁ ୟୁଏସ୍ରେ 4120 ଟଙ୍କା ପଡ଼ୁଛି ବଟ୍ ଇଣ୍ଡିଆରେ 4924 ଟଙ୍କା ପଡ଼ୁଛି ତ
ତ କେତେ ଡିଫରେନ୍ସ ଆସୁଛି ସେହି ଅନୁସାରେ ଆପଣଙ୍କର ମେକିଂ ଚାର୍ଜ ଏସବୁ କମ୍ ପଡ଼େ। ଡିଫରେନ୍ସ ମେକିଂ ଚାର୍ଜ କମ୍ ଆସୁଛି ଆଉ ଆପଣଙ୍କର ସେଲ୍ ଟ୍ୟାକ୍ସ ଏଠି ଟିକିଏ ଅଧିକା ଆସୁଛି, ସେଠି GST ଟିକିଏ କମ୍ ଆସୁଛି। ତଥାପି ଆପଣ ଯଦି ଗୋଟେ 16 ଗ୍ରାମର ଦେଖିପାରୁଥିବେ ନେକଲେସ୍ କିଣିବେ, ତାହେଲେ US ଯଦି କିଣୁଛନ୍ତି ଆପଣ 11,944 ସେଭିଂ କରିପାରିବେ, ହ୍ୱିଚ୍ ଇଜ୍ ଏପ୍ରୋକ୍ସିମେଟଲି 12,000 ଆପଣ ସେଭ୍ କରିପାରିବେ। ସୋ ୱାଇ ନଟ୍ ବାଇଂ ଫ୍ରମ୍ USA, ରାଇଟ୍। ସୋ ଏଇ ଏକ୍ସେଲ୍ ସିଟ୍ଟା ଆପଣଙ୍କୁ ବୁଝାଇବା ପାଇଁ କରିଥିଲି। ତ ଚାଲନ୍ତୁ ମୁଁ ଯାଏ ଫେରିଯାଏ, ଆଉ ଏଠି ଇଏ ଆଉ ଇଶା ଅପେକ୍ଷା କରିଛନ୍ତି, ବାକି ମୋର ନମ୍ବର ବି ଆସିଲାନି, ନମ୍ବର ହିଁ କରାଇଲେନି। ତ ଆମେ ଫେରିଯାଉଛୁ, ମୋର କିଛି କାମ ଅଛି ପଟେଲ ବ୍ରଦରରେ, କିଛି ଦିୱାଲି ସପିଂ କରିବାର ଅଛି। ତ ଆମେ ପଟେଲ ବ୍ରଦର ଯାଉଛୁ ଏବେକା।